ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ, ଜୁହାର ମା ସମଲେଇ। ଆପଣଙ୍କ ନାଁ କ'ଣ କହୁନା? ଆଜ୍ଞା, ରାଜେନ୍ଦ୍ର କୁମାର ମିଶ୍ର। ଆଜ୍ଞା, କେନ୍ ପଦବୀରେ ଅଛନ୍? ବ୍ଲକ ଶିକ୍ଷା ଅଧିକାରୀ ବରପାଲି। ଆଜ୍ଞା, ଏଠି ଇନୁ କେନ୍ଥି ଲାଗି ଏଥିର ଲାଗି ଜମା ହେଇଛ? ଆଜ୍ଞା, ଆମର ବର୍ତ୍ତମାନ ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ଏବଂ ଅଭିଭାବକ ଭିତରେ କମ୍ୟୁନିକେସନ ଗ୍ୟାପ୍ ରଖି ଯାଇଛି। ଆଜ୍ଞା, ଯଦ୍ୱାରା କି ସମସ୍ତେ କହନ୍ତି ଯେ ସରକାରୀ ସ୍କୁଲରେ ପାଠପଢ଼ା ହେଉନାହିଁ। ଆଜ୍ଞା, କିନ୍ତୁ ବାସ୍ତବରେ ତାହା ନୁହେଁ, ସରକାରୀ ସ୍କୁଲରେ ଭଲ ପାଠ ହୁଏ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମଝିରେ ମଝିରେ ପ୍ୟାରେଣ୍ଟ ଟିଚର ମିଟିଂ ଗୋଟେ ଗୋଟେ କରୁ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ 16 ତାରିଖ ଦିନ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ପ୍ରାଇମେରୀ ସେକେଣ୍ଡାରୀ ସବୁ ବିଦ୍ୟାଳୟରେ ଆମର ପ୍ୟାରେଣ୍ଟ ଟିଚର ମିଟିଂ ଗୋଟେ ହେବ ଏବଂ ସେଥିରେ ଆମେ କ'ଣ କ'ଣ କରିଛୁ, ସରକାରଙ୍କର କ'ଣ କ'ଣ ପଦକ୍ଷେପ ନିଆ ହେଉଛି ପିଲାମାନଙ୍କର ଉନ୍ନତି ପାଇଁ ଏବଂ ଟିଚରମାନଙ୍କର କ'ଣ କର୍ତ୍ତବ୍ୟ ଅଛି ବା ଯେଉଁଠି ଶିକ୍ଷା କମିଯାଉଛି ବୋଲି ଆମେ ଫିଲ୍ କରୁଛୁ, ଯେଉଁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ କମିଯାଉଛି ସେଠି ସେମାନଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ ସେଥିପ୍ରତି ଆମେ ସଚେତନ କେମିତି ରହିବା ଏବଂ ଅଭିଭାବକମାନଙ୍କର କର୍ତ୍ତବ୍ୟ କ'ଣ ଅଛି ଇଆରି ଉପରେ ଆମର ଗୋଟେ ମିଟିଂ ଅଛି 16 ତାରିଖରେ। ଆଜ୍ଞା, ଆପଣ ଭାବୁଛନ୍ କେ ଆର ପ୍ରାଇଭେଟ ସ୍କୁଲ ନ କେହି ନା ଲେଖନ ବୋଲି? ଆଜ୍ଞା, ପ୍ରାଇଭେଟ ସ୍କୁଲ କଥା ତ ଅଲଗା ରହୁଛି, କିନ୍ତୁ ଯେହେତୁ ସରକାରୀ ସ୍କୁଲରେ ଆମେ ସମସ୍ତେ ପାଠ ପଢ଼ିଛୁ ସରକାରୀ ସ୍କୁଲରେ ଏବଂ ସରକାରୀ ସ୍କୁଲର ମାଟି ଗୋଟେ ଅଲଗା ମାଟି, ସରକାର ଯେଉଁ ଚିନ୍ତାଧାରା କରିଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ଗାର୍ଡିଆନ୍ ଅଛନ୍ତି ଯେଉଁମାନେ ପାଖରେ ପଇସା ହିଁ ନାହିଁ ସେମାନେ ଏତେ ଏତେ ଡୋନେସନ୍ ଦେଇକରି ପ୍ରାଇଭେଟ ସ୍କୁଲରେ ପଢ଼ାଇବା ପାଇଁ, କିନ୍ତୁ ଆମେ ଦେଖୁଛେ, ମୁଁ ବରପାଲି ବ୍ଲକର ଭିଉ ହିସାବରେ ମୁଁ ତ କହିବି, ଗର୍ବର ସହିତ କହିବି ଯେ ଆମର ବରପାଲି ବ୍ଲକରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ଅଛି ବହୁତ ବଢ଼ିଆ ପାଠପଢ଼ା ଚାଲିଛି, ତେଣୁ ଏଇଟା ଗୋଟେ ସରକାରଙ୍କର ବହୁତ ବଢ଼ିଆ ପଦକ୍ଷେପ ଏବଂ ଶିକ୍ଷକ ଏବଂ ଅଭିଭାବକ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯିବ ଯଦ୍ୱାରା କି ସମସ୍ତଙ୍କର ଉନ୍ନତି ହେବ। ଧନ୍ୟବାଦ। ହଁ, ଆପଣଙ୍କର ପରିଚୟ? ଆଜ୍ଞା, ସଦନ୍ଦ୍ର କୁମାର ହୋତା, ବରପାଲି। ଆଜ୍ଞା, ଏଇ ବାବଦ କାଣ କହିବାର ଲାଗି ଚାହୁଁଛନ୍? ଆଜ୍ଞା, ସବୁ କହିସାରିଲେନ। ଆଜ୍ଞା, ଖୁସି ଖବର ଯେ ବରପାଲିରେ ଡିଓ ଯେନ୍ ଅଛନ୍, ବରପାଲି ବ୍ଲକ ଯାଇକି ଶିକ୍ଷା କେନ୍ତା କରି ଆଗ୍କେ ବଢ଼ି ପାର୍ବା, ଗରିବ ଛୁଆମାନେ ଆଗ୍କେ କେନ୍ତା କରି ପାଠ ପଢ଼ି ପାରିବେ। ଆଜ୍ଞା, ହେଲା ଦିନୁ ଉନ୍ନତି ହେଇଛି ବୋଲି ଆପଣ ଭାବୁଛନ୍? ଉନ୍ନତି ହେଉଛି, ଆମେ ନିଜେ ଫିଟ୍ ବି କରୁଛୁ ସରକାରୀ ଯେନ୍ ଆମର ଶିକ୍ଷାଦାନ ତାଙ୍କର ଅଛେ, ଶିକ୍ଷକମାନଙ୍କର ପ୍ୟାଟର୍ନ ମାନେ ବି ଚେଞ୍ଜ ହେଲାନ, ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆଇନ ବି ଭିତରେ ବନେଇଛନ୍ ଯେ ଶିକ୍ଷକ ଆଉ ଅଭିଭାବକମାନଙ୍କର ଗୋଟେ ତାଙ୍କର କାର୍ଯ୍ୟକ୍ରମ କରିବେ। ଆଜ୍ଞା, କହୁଥିଲେ 16 ତାରିଖ ସେଟା ଅଛେ ବୋଲିକି। ଆଜ୍ଞା, ଆର୍ ଆମକୁ ଖୁସି ଲାଗ୍ଲା, ଗୋଟେ ଶିକ୍ଷକଟେ ଆଜି କଲମୁକୁନ୍ଦ ଦୀପ ଆଜ୍ଞା ଗୋଟେ ଗୀତଟେ ସେଥିରେ ସଜେଇଛନ୍, ଆଜ୍ଞା ଡାକିଲେ ବହୁତ ଖୁସି ଲାଗ୍ଲା ଯେ ଆସୁନ୍ ସମସ୍ତେ ମିଶିକରି ବରପାଲି ବ୍ଲକ୍କେ ଓଡ଼ିଶାର ସର୍ବଶ୍ରେଷ୍ଠ ଶିକ୍ଷା ଉପରେ କେନ୍ତାକରି ଆଗ୍କେ ବଢ଼େଇ ପାର୍ମା, ସମସ୍ତେ ମିଶିକରି ଆମେ ସହଯୋଗ କର୍ମୁ ବରପାଲି ବ୍ଲକ୍ରେ ଶିକ୍ଷାର ପ୍ରସାର କର୍ମା। ଧନ୍ୟବାଦ। ହଁ, ଆପଣଙ୍କର ପରିଚୟ? ଆଜ୍ଞା, ମୋ ନାଁ ବାଲମୋହନ ଦୀପ। ଆଜ୍ଞା, ଆଉ ମୁଇଁ ଆଦର୍ଶପଲ୍ଲୀ ସ୍କୁଲରେ ଶିକ୍ଷକ ଅଛେ। ଆଜ୍ଞା, ଆଉ ଆଜ୍ଞା ମୋତେ କହିଲେ ଏନ୍ତା ଗୋଟେ ପ୍ରୋଗ୍ରାମ ହେବା 16 ତାରିଖ, ଆଜି ତ ବାବଦରେ କିଛି ଗୋଟେ କର ବୋଲି ସବୁବେଳେ ତ ଏନକରେଜ୍ କରସନ୍ ସବୁ ପ୍ରୋଗ୍ରାମରେ। ଆଜ୍ଞାଙ୍କର ଆଶୀର୍ବାଦରୁ ଆଜି ମୁଇଁ ସେ ଆମର ଯେନ୍ ସଭା ହେବା ଏମ୍ ସଭା ସେ ସଭା ଯେନ୍ ବୋଲେ ଆପଣ କାଣା କବିତା ଲେଖିଛନ୍? ହଁ, ଗୀତ ଆକାରରେ ବିଭିନ୍ନ ଆମର ଅଞ୍ଚଳର କଳା ସଂସ୍କୃତି ନେଇକି ନଥିଆ ଯେନ୍ତା କହୁଛନ୍, ପାଲା କହୁଛନ୍, ଆଜ୍ଞା ଯେଉଁଟାକି ନେଇ ଲୋକମାନଙ୍କ ବିଭିନ୍ନ ଅଭିଭାବକ ମାନେ ଆସିବେ। ଇଏ ବୋଲେ ଆପଣଙ୍କର କବିତାର ମୁଖଟା କାଣା ଅଛି? ଏଇଟା ଅଛି ଆଜ୍ଞା, ପାଲା ଗୋଟିଏ ଅଛି ଆର୍ ନଥିଆ। ଆଜ୍ଞା, କହୁନ ସାର। ଯେଉଁଟା ସୁଜନ ଜନେ ଶୁଣ ବିଚେନ ସଭାର ଗୁଣ, ସୁଜନ ଜନେ ଶୁଣ ସୁଶିକ୍ଷାର ବାଟ, ପିଲା ଛୁଆ ପାଠ, ପିଲା ଛୁଆ ପାଠ, ପିଲା ଛୁଆ ପାଠ, ଦେଶ ହିତ କରେ ଲାଗିବ ଜାଣ, ସୁଜନ ଜନେ ଶୁଣ ବିଚେନ ସଭାର ଗୁଣ, ସୁଜନ ଜନେ ଶୁଣ ସ୍କୁଲ ହେଲେ ପିଆର ହୁଏ ଜାଣ, ଗାରିମା ବୋଲି ଆଉ ଏକ ମାନ, ସ୍କୁଲ ହେଲେ ପିଆର ୟା ଜାଣ, ଗାରିମା ବୋଲି ଆଉ ଏକ ମାନ, ପିଲାଏ ରଖିବେ ସ୍କୁଲର ସମ୍ମାନ, ସୁଜନ ଜନେ ଶୁଣ ସ୍କୁଲର ଗୁଣ, ସୁଜନ ଜନେ ଶୁଣ କିଚେନ ସଭାର ଗୁଣ, ସୁଜନ ଜନେ ଶୁଣ।
ଦେଶେ ତୁମକୁ ଡାକି ଅଛୁ କିଛି କାମ କର୍ମା ବୋଲି। ଆରେ ସରକାର ଆଦେଶେ ତୁମକୁ ଡାକି ଅଛୁ କିଛି କାମ କର୍ମା ବୋଲି। ଆରେ ତୁମର ମାନଙ୍କର ଯଦି ସହଯୋଗ ହେବା ତ ଆରେ ତୁମର ମାନଙ୍କର ଯଦି ସହଯୋଗ ହେବା ତ ପରବତ ଦେମା ଟାଲି ହୋ ପିତୃ ମଞ୍ଚ ଆମର ପରବତ ଦେମା ଟାଲି ହୋ ପିତୃ ମଞ୍ଚ ଆମର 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 ବିନ୍ତି କରୁଛେ ତୁମର ଆଗର ହୋ ପିତୃ ମଞ୍ଚ ଆମର ପିତୃ ମଞ୍ଚ ଆମର ପିତୃ ମଞ୍ଚ ଆମର। ଏଲେ ପିଆର ଏଗାରି ମା ସ୍କୁଲେ ଚାଲିଛେ ଜାନ ଆରେ ଏଲେ ପିଆର ଏଗାରି ମା ସ୍କୁଲେ ଚାଲିଛେ ଜାନ ଆରେ ଏଲେ ପି 45 ଦିନ ଆରୁ ୟା ବରଷେ ଜ୍ଞାନ ଇଟା ହେଉଛେ ପ୍ରତିଦିନ ହୋ ପିତୃ ମଞ୍ଚ ଆମର ଇଟା ହେ ଚାଲିଛେ ସବୁଦିନ ହୋ ପିତୃ ମଞ୍ଚ ଆମର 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 ବିନ୍ତି କରୁଛେ ତୁମର ଆଗର ହୋ ପିତୃ ମଞ୍ଚ ଆମର ପିତୃ ମଞ୍ଚ ଆମର। ଆରେ ଗାରିମା ପରୀକ୍ଷା ହେଉଛେ ସବୁ ସ୍କୁଲେ ଜାନ ଆରେ ଗାରିମା ପରୀକ୍ଷା ହେଉଛେ ସବୁ ସ୍କୁଲେ ଜାନ ଆରେ ଗାରିମା ପରୀକ୍ଷା ବି ପାସ୍ କଲେ ଭାଇ ଆରେ ଗାରିମା ପରୀକ୍ଷା ବି ପାସ୍ କଲେ ଭାଇ ବ୍ରୋନ୍ ସିଲିଭର ଗୋଲ୍ଡନ୍ ପୁରସ୍କାର ମାନ ହୋ ପିତୃ ମଞ୍ଚ ଆମର ବ୍ରୋନ୍ ସିଲଭର ଗୋଲ୍ଡନ୍ ପୁରସ୍କାର ମାନ ହୋ ପିତୃ ମଞ୍ଚ ଆମର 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 ଏମିତି କରୁଛେ ତୁମର ଆଗର ପିତୃ ମଞ୍ଚ ଆମର ପିତୃ ମଞ୍ଚ ଆମର ପିତୃ ମଞ୍ଚ ଆମର। ଆଜ୍ଞା ଇଏ ଯେନ୍ ବାଲ୍ମୁକୁନ୍ଦି କବିତା ଗାଇଲେ ସେନୁ ଗାରିମା ଉପରେ କହିଲେ ବୋଲେ ଗାରିମା ଉପରେ ଆପଣ ଆପଣଙ୍କର ପରିଚୟ ଦେବାର ସାଙ୍ଗେ କହୁ। ମୋ ନାଁ ହେଉଛି ସଞ୍ଜୟ କୁମାର ସାହୁ। ଆଜ୍ଞା ଆସିଛି। ଆଜ୍ଞା ଗାରିମା ଉପରେ ଯେନ୍ ଗୀତଟା ଗାଇଲେ ଆଜ୍ଞା ଗାରିମା ଏଲିପି ଆଜ୍ଞା ଆଉ ଗୋଟେ କହିଲେ ମାନେ ବ୍ରୋଞ୍ଜ ସିଲଭର ଯେନ୍ ପିତା ଗାରିମା ଉପରେ ଯେନ୍ କହିଲେ ଆଜ୍ଞା ଗାରିମାର ଅର୍ଥ ଯେ ସରକାର ବାହାରୁ ଗୋଟେ ବଢ଼ିଆ ସୁନ୍ଦର ଇଏଟା କରିଛନ୍ତି ଯେନ୍ଟାକି ଛୁଆକୁ ଆଣ୍ଡ ଟିଚର ଏବଂ ଗାଁର ଯେନ୍ ପ୍ୟାରେଣ୍ଟସ୍ ତାକୁ ଗୋଟେ ଏନକରେଜ କରାବା ବହୁତ ସୁନ୍ଦର ଜିନିଷଟେ। ଆଉ ସେନୁ ଆମେ ଜାଣିପାରୁଛୁ ଯେ କେନ୍ ସ୍କୁଲ କେନ୍ ଛୁଆ କେତେ ଡେଭଲପ୍ କଲା ଏଇଟା ଗୋଟେ ମୁଖ୍ୟ ମାଧ୍ୟମ ତ ସେଥିଲାଗି ଗାରିମା ଏ ଆଉ ଗାରିମାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ତିନିଟା କ୍ୟାଟେଗୋରୀ ନେଇଛେ ଗୋଟେ ହେଉଛି ସିଲଭର ଗୋଟେ ହେଉଛି ବ୍ରୋଞ୍ଜ ତାପରେ ସିଲଭର ତାପରେ ଗୋଲ୍ଡ। ତ ଇନ ତିନିଟା ଯେନ୍ ସିଷ୍ଟମରେ ଯେ ତିନିଟା ସିଷ୍ଟମ ବାହାରୁ ଆସୁଛନ୍ ସେମାନେ ପରୀକ୍ଷା କରୁଛନ୍ ସ୍କୁଲକେ ସ୍କୁଲ ଆସିକରି ରିସେଣ୍ଟଲି ଆମର ମାନେ ସିଲଭର ଉପରେ ପରୀକ୍ଷା ହେଇଥିଲା ତାର ପୂର୍ବରୁ ବ୍ରୋଞ୍ଜ ଉପରେ ହେଇଥିଲା ଯେନ୍ ସ୍କୁଲ ଗୁଡ଼ାକ ଏଚିଭ୍ କରିଛେ ମାନେ ବ୍ରୋଞ୍ଜରେ ସିଲଭର ପରୀକ୍ଷା ଦେଇଛେ ସିଲଭର ଏଚିଭ୍ କଲା ପରେ ଗୋଲ୍ଡ ପରୀକ୍ଷା ଦେବା ଗୋଲ୍ଡ ଆମର ଏଥର ମାନେ 42 ସ୍କୁଲ ଆମର ଗୋଲ୍ଡ ପାଇଛେ ଯେନ୍ଟାକି ଇ ରିସେଣ୍ଟଲି ସେ ତାଙ୍କର ଉପରେ ପରୀକ୍ଷା ହେବା ଏଇଟା ଗୋଟେ ବଡ଼ ସୁନ୍ଦର ଜିନିଷଟେ ସରକାର ବାହାଦୁର ବାହାର କରିଛନ୍। ଆଉ ସେଥିଲାଗି ସରକାରକେ ଧନ୍ୟବାଦ ଦେବି ଯେ ଏଥିଲାଗି ଏଇଟା ବାହାରବାର ଦ୍ୱାରା ଛୁଆଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍କୁଲର ବି ଉନ୍ନତି ହେଉଛି। ଆମେ ଜାଣିପାରୁଛୁ ଯେ ଛୁଆ ଆକ୍ଚୁଆଲି କେତେ ସେ ଶିକ୍ଷିତ ହେ କେତେ ସେ ଜାଣୁଛେ ଏଇଟା ଆମେ ଆକ୍ଚୁଆଲି ଆମେ ବି ଅନୁଭବ କରିପାରୁଛୁ ଆମେ ବି ଜାଣିପାରୁଛୁ। ଖାଲି ତାମାନେ ଶିକ୍ଷାର ଉନ୍ନତି ହେବା କି ଗୁଣାତ୍ମକ ଶିକ୍ଷାର ବିକାଶ ହେବା ଗୁଣାତ୍ମକ ଶିକ୍ଷାର ବିକାଶ ପୁରା ଅଛେ ଆଜ୍ଞା ଏ ବାବଦରେ ଇଟା ହେବା ଦ୍ୱାରା ଆଜ୍ଞା ଗୁଣାତ୍ମକ ଶିକ୍ଷା ଯଦି ବିକାଶ ହେବା ବୋଲେ ତ ଭଲ ଠିକ ଅଛି ଧନ୍ୟବାଦ। ଏଲିପିକେ ବେଶ କରିକି କରାହଉଛି ଆମର ଇଏ ଚାଲୁଥିଲା ଏଲିପି ଯେନ୍ କହିଲେ 45 ଦିନ ଏଲିପି କହିଲେ ତାପରେ ରହି କହିଲେ ଆମର ସାର୍ ଆଗରୁ କହି ସାରିଛନ୍ ଆଜ୍ଞା ତ ସେତାକେ ବେଶ କରିକି କରା ହେଇଛେ ତାର ଉପରେ ତାକେ ବେଶ କରିଛେ ଠିକ ଅଛି ଧନ୍ୟବାଦ ଏଇଟା ସଫଲ ହଉ। ଜୁହାର ନମସ୍କାର ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ ସେ ଏଇଟା ଗୋଟେ କଳା ସାହିତ୍ୟ ସଂସ୍କୃତି ଉଲଗୁଲା ନେ ଆପଣମାନେ ଆମର ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ୍ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ ନିରୁଲ ଆର୍ ଫଟିକ୍ ନ୍ୟୁଜ୍।